ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟକଙ୍କ ମନ ଅସ୍ତବ୍ୟସ୍ତ ହୋଇଉଠେ। ବୁଲିବାକୁ ଇଚ୍ଛା ହୁଏ ମନଲୋଭା ପର୍ଯ୍ୟଟନସ୍ଥଳୀ, ଉପଭୋଗ କରିବାକୁ ଇଚ୍ଛା ହୁଏ ପ୍ରକୃତିର ଶୋଭା। ସହରର ଚାକଚକ୍ୟ ଓ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ସମସ୍ତେ ହଜିଯିବା ପାଇଁ ଚାହାନ୍ତି ପ୍ରକୃତି କୋଳରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲାରେ ଖାସ୍ ଏଇଥିପାଇଁ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସବୁଜିମାର ଓଢ଼ଣା ତଳେ ବସିଛନ୍ତି କନ୍ଧମାଳର ପର୍ଯ୍ୟଟନସ୍ଥଳୀଗୁଡ଼ିକ। ସେହିପରି ଫୁଲବାଣୀ ସଦର ମହକୁମାର ପୁତୁଡ଼ି ଜଳପ୍ରପାତ ଖୁବ୍ ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସନ୍ତି। ପ୍ରକୃତିର କୋଳରେ ବଣଭୋଜି କରିବାର ଆନନ୍ଦ ଖୁବ୍ ନିଆରା। ତା ସାଙ୍ଗକୁ ମଜାମସ୍ତି ନାଚଗୀତ ଓ ଫଟୋ ଉଠାଇ ସ୍ମୃତିକୁ ସାଇତି ରଖନ୍ତି। ଆପଣ ଯଦି ବୁଲିବା ପାଇଁ କନ୍ଧମାଳ ଆସୁଛନ୍ତି ତେବେ ଆପଣଙ୍କ ପାଇଁ ହୋଟେଲର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରାୟତଃ ଛୋଟ ବଡ଼ ମିଶି 10ରୁ 11ଟି ହୋଟେଲ ଏଠାରେ ରହିଛି। ଅବଶ୍ୟ ଏହି ହୋଟେଲଗୁଡ଼ିକରେ ରହିବା ପାଇଁ ବହୁ ପୂର୍ବରୁ ଅନଲାଇନ୍ରେ ବୁକିଂ କରିବାକୁ ପଡ଼ିଥାଏ, ନଚେତ୍ ଅଚାନକ ଗଲେ ଆପଣଙ୍କୁ ହୋଟେଲ ରୁମ୍ ମିଳିବା ଅସମ୍ଭବ ହୋଇପଡ଼ିଥାଏ। ଦେଖନ୍ତୁ, ଆମର ଏଠି ଷ୍ଟାଣ୍ଡାର୍ଡ ହୋଟେଲ ମାନେ ଯୋଉଟା ମାନେ ଭଲ ହୋଟେଲରେ ଯିବ ସେମିତିଆ 6ଟା 7ଟା ଅଛି। ଟିକେ ଲୋୟର କ୍ୱାଲିଟିର ବି 4ଟା 5ଟା ହୋଟେଲ ଅଛି, ପ୍ରାୟ 10-12ଟା ହୋଟେଲ ଅଛି। ପର୍ଯ୍ୟଟକ ଏବେ ତ ସିଜନ୍ଟା ନଭେମ୍ବରରୁ ଆରମ୍ଭ ହେଲା ପର୍ଯ୍ୟଟକ ଆସିବାର, ଏଇଟା ଅପ୍ ଟୁ ଚାଲିବ ଫେବୃଆରୀ ଲାଷ୍ଟ ଯାଏଁ ଚାଲିବ। କମ୍ପାରେଟିଭଲି ଏ ବର୍ଷ ଟିକେ କମ୍ ଆସିଛନ୍ତି, ଶୀତ ଯେହେତୁ କମ୍ ଅଛି ତେଣୁ ଟିକେ କମ୍ ଆସିଛନ୍ତି ପର୍ଯ୍ୟଟକ। ତଥାପି ଷ୍ଟାଣ୍ଡାର୍ଡ କିଛି ମନ୍ଦ ନାହିଁ, ଯେତିକି ଆସୁଛନ୍ତି ଚଳିବ। ରୁମ୍ ରେଟ୍ ଆଜ୍ଞା ଆମର ବହୁତ ଷ୍ଟାଣ୍ଡାର୍ଡ ରହୁଛି, ଲୋ ପ୍ରାଇସ୍ ରହୁଛି, 500 ରହୁଛି ନନ୍ ଏସିର। ଆଉ ଯେଉଁଟା ଟିକେ ଅଧିକା ଫ୍ୟାସିଲିଟି ଦ୍ୱାରା ଦେଖନ୍ତୁ ୱାଇଫାଇ ଫ୍ୟାସିଲିଟି କମୋଡ଼ ଫ୍ୟାସିଲିଟି ଏଇଟା 700 ଆସୁଛି। ଆଉ ଯେଉଁ ଜାଗା ଆମର ଆସୁଛି ଡିଲକ୍ସ ରୁମ୍ ଯେଉଁଟା ସେଇଟା 900 ଆସୁଛି। ଆଉ 1,000-1,200 ରୁମ୍ ବି ଅଛି ଆମର, ଯେଉଁଟା ଟିକେ ଭିଆଇପି ପର୍ସନ୍ ଆସୁଛନ୍ତି ସେଇଟା ସେ ରୁମ୍ ନେଉଛନ୍ତି। ଟିକେ ସ୍ପେସିୟସ୍ ରହିବ ସେ ରୁମ୍ ଟିକେ। ଦେଖନ୍ତୁ ଅନଲାଇନ୍ରେ ପ୍ରାୟ 50% ଆସୁଛନ୍ତି, ଅଫ୍ଲାଇନ୍ରେ ବି 50% ଆସୁଛନ୍ତି। ଏବେ ଧରାଯାଉ ଆମେ କହିବା କାଲକାଟା ପର୍ଯ୍ୟଟକ ହେଉଛନ୍ତି ମୁଖ୍ୟ, ସେମାନେ ପ୍ରାୟତଃ ଅନଲାଇନ୍ରେ ଆସୁଛନ୍ତି। ଆଉ ଆମର ଲୋକାଲ ଯେଉଁଯାକ ଭୁବନେଶ୍ୱର କଟକ ପୁରୀରୁ ଏବେ ଆସୁଛନ୍ତି ସେମାନେ ସବୁ ପ୍ରାୟତଃ ଅଫ୍ଲାଇନ୍ରେ ଆସୁଛନ୍ତି। ପରିଚୟ ପତ୍ର ତ ଯେତେ ଜଣ ଆସୁଛନ୍ତି ସମସ୍ତଙ୍କ ପରିଚୟ ତ ବାଧ୍ୟତାମୂଳକ, ଆମର ମାଓ ଏରିଆରେ ଯାଉଛି ପୋଲିସ ଇନ୍ସଟ୍ରକ୍ସନ୍ ବି ସେଇଆ ଅଛି ସମସ୍ତଙ୍କ ରଖିବା ପାଇଁ ବୋଲି, ଆମେ ସମସ୍ତଙ୍କ ଆଧାର କାର୍ଡ଼ ରଖିକି ହିଁ ଦେଉଛୁ, ଜେରକ୍ସ ରଖିକି। ଅଲଗା ଦେଖନ୍ତୁ କିଏ ଟ୍ୟାକ୍ସି ମାଗୁଛନ୍ତି, ଟ୍ୟାକ୍ସି ପ୍ରୋଭାଇଡ଼ କରାହେଉଛି, ବା କିଛି ଗାଇଡ଼ସ୍ ମାଗୁଛନ୍ତି, ମାନେ ଗାଇଡ଼ ତ ଆମେ ଲୋକ ଦେଇପାରୁନୁ, ଏମିତି ଭରବାଲି ସେମାନଙ୍କୁ ଆମେ ବୁଝେଇ ଦେଉଛୁ କେମିତି ଯିବ କ'ଣ କରିବେ ସେ, ବା ଲୋକାଲ ଡ୍ରାଇଭର ପଠେଇ ଦେଉଛୁ ଯେଉଁମାନେ ଜାଣିଛନ୍ତି। ଶନିବାର ରବିବାର ପିଲା ରହୁଛି, ଅଧିକ ଛୁଟି ରହୁଛି, ଛୁଟି ରହିଲେ ଲୋକ ଆସୁଛନ୍ତି ଆଉ।